গান্ধী শাস্ত্রী জয়ন্তী ঠারু গোপবন্ধু জয়ন্তী পর্যন্ত সংকল্প সপ্তাহ পাড়ুথিবা স্বেচ্ছাসেবী ଅନୁଷ୍ଠାନ ସାହିଭାଇର ପଞ୍ଚମ ଦିବସରେ ରକ୍ତଦାନ ଶିବିର ବେଲଦୋଳ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବେଲଦୋଳ ୟୁଥ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ସମୁଦାୟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ବେଲଦୋଳ ପଞ୍ଚାୟତର ସରପଞ୍ଚ ବିପିନ ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସଦସ୍ୟ ହିତେଶ ପ୍ରଧାନ ଓ ସୁବ୍ରତ ପ୍ରଧାନ ପରିଚାଳନା କରିଥିଲେ। ନମସ୍କାର, ମୁଁ ଚନ୍ଦ୍ରଶେଖର ମିଶ୍ର, ସମ୍ପାଦକ ଅଛି ସାହିଭାଇରେ। ରକ୍ତଦାନ ଶିବିର ଏଠାରେ ଚାଲିଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ରକ୍ତଦାନର ଉଦ୍ଦେଶ୍ୟ ଆଉ କ'ଣ କହିବି, ରକ୍ତଦାନ ତ ସବୁବେଳେ ଦରକାର ହୁଏ, ରକ୍ତଦାନ କରାଯାଉଛି। ଆମର ଏଇ ଯେଉଁ ପର୍ଟିକୁଲାରଲି ଏଇ କ୍ୟାମ୍ପଟି ଆମର ସଂକଳ୍ପ ସପ୍ତାହ ଆମେ ଗୋଟେ ପାଳନ କରିଥାଉ ବର୍ଷକୁ ଥରଟେ। 7 ଦିନ ପର୍ଯ୍ୟନ୍ତ ଆମେ ଅନୁଷ୍ଠାନ ତରଫରୁ ଯେକୌଣସି ଯାହା ବି ସବୁ କାମ ହୁଏ ଏଇ 7 ଦିନ ଭିତରେ ଆମେ ସେଇଟା ଦେଖେଇଥାଉ ପୁଣି ଥରେ। ଏଇ ପର୍ଟିକୁଲାରଲି ଆଜିର ରକ୍ତଦାନ ଟି ଯେଉଁ ଇଏ ହେଇଛି ସେଇଟା ବି ସେଇ ସଂକଳ୍ପ ସପ୍ତାହ ଭିତରେ ଆମେ ପାଳନ କରୁଛୁ। ବିଭିନ୍ନ ପ୍ରକାରର ଆମର ଅନ୍ୟ କାମ ଗୁଡ଼ିକ ଗାନ୍ଧୀ ଜୟନ୍ତୀ ଆପଣଙ୍କର ସ୍ୱେଚ୍ଛାସେବୀ ଟିମ୍ ପ୍ରତିଟି ପ୍ରତିମୂର୍ତ୍ତି ସଫା କରିଥିଲେ। ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ 9 ଦିନ ସେଇ ତିକିରେ ଆମେ ଯେଉଁ ସଂକଳ୍ପ ସପ୍ତାହ ପାଳନ କରିଥାଉ। ସବୁଦିନ ଗୋଟେ ଗୋଟେ ଜିନିଷ ଦେଖେଇଥାଉ। ପ୍ରଥମ ଦିନ ଆମେ ଦେଖେଇଥିଲୁ ଏଇ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ସଫା, କାରଣ ସେଇଟା ବି ଆମର ଗୋଟେ ବାର୍ଷିକ କାର୍ଯ୍ୟକ୍ରମରେ ସବୁବେଳେ ଚାଲେ ସେଇଟା। ତାପରେ ଆମର ସ୍ୱର୍ଗଦ୍ୱାରର ବି କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ, ଯେଉଁଥିରେ କି ପରିମଳ ସେବକମାନଙ୍କୁ ସେଠି ସମ୍ମାନିତ କରାଯାଇଥିଲା, ପରିମଳ ସେଠି ସାହାଯ୍ୟ କରାଯାଇଥିଲା। ତାପରେ ବୃକ୍ଷରୋପଣ ଅଛି, ବ୍ଲଡ଼ ଡୋନେସନ୍ ଅଛି, ଗୋସେବା ବି ଦିନଟେ ଅଛି। ଆମର ଗୋସେବା ଗୋଟେ ଗୋସେବା ଯେଉଁ ଖଣ୍ଡିଆ ଖାବରା ହେଇକି ଗାଈ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ଯେଉଁମାନେ ଗୋମାତାମାନେ ପଡ଼ୁଛନ୍ତି ସେମାନଙ୍କର ବି ଚିକିତ୍ସାର ବ୍ୟବସ୍ଥା ଗୋଟେ ଅଛି, ସେଠି ବି ଗୋଟେ ଦିନ ପ୍ରଦର୍ଶିତ ହୋଇଥିଲା। ଏହିପରି ଭାବରେ ଆମର ସବୁଦିନ ଗୋଟେ ଗୋଟେ ଜିନିଷ ଆମେ ଦେଖେଇଥାଉ। ଆଜି ପାଖାପାଖି ତ ଆମର ବିଗତ ଇଏ ଗୁଡ଼ାକୁ ଦେଖିଲା ବେଳକୁ 70-75 ଏହାରି ଭିତରେ ରହେ, 70-80 ଖଣ୍ଡେ ବ୍ଲଡ଼ ଆମେ ଯୋଗାଡ଼ କରିଥାଉ। ଆଜି ବି ଆଶା ଅଛି ସେଇ 70 ପାଖାପାଖି ପହଞ୍ଚିବୁ ବୋଲି। 13 ବର୍ଷର ଇଏ ଭିତରେ ରକ୍ତଦାନଟା ବୋଧହୁଏ ସବୁ ବର୍ଷ ଚାଲିଛି, ସବୁବେଳେ ଚାଲିଛି, କେବଳ ଯେ କ୍ୟାମ୍ପ ନୁହଁ, ଯେତେବେଳେ ବି ଦରକାର ହୁଏ ହସ୍ପିଟାଲରେ ସେଗୁଡ଼ା ବି ବ୍ଲଡ଼ ଆମେ ଯୋଗାଇ ଦେଉ। ଆମ ପାଖରେ ଗୋଟେ ଡାଟା ବେସ୍ ଆମେ ମେଣ୍ଟେନ୍ କରିକି ରଖିଛୁ, ଯେଉଁଟାରେ କି ହଠାତ୍ ଯେତେବେଳେ ଦରକାର ପଡ଼େ ଆମେ ପହଞ୍ଚେଇ ଥାଉ, ରକ୍ତ ଲୋକଙ୍କୁ ଯୋଗାଇ ଦେଇଥାଉ। ତା ଛଡ଼ା ଏଇ ଯେଉଁ କ୍ୟାମ୍ପ ଫ୍ୟାମ୍ପ ଗୁଡ଼ିକରେ ଯାହା ଇଏ ହୁଏ ସେଗୁଡ଼ାରୁ ରକ୍ତ ସଂଗ୍ରହ ହୁଏ। ଅଦରୱାଇଜ୍ ଆମର ଡାଟା ବେସ୍ଟା ଅଛି, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ବି ଗୋଟେ ରୋଗୀକୁ ଦରକାର ହେଲେ ଆମେ ପହଞ୍ଚେଇ ଦେଇପାରୁଥାଉ। ନା ନା ନା, ସେ ଆଉ ସେ ଭୟଟା ନାହିଁ। ମୁଁ ଯେତିକି ଦେଖୁଛି ପୂର୍ବରୁ ଯେଉଁ ଭୟଟା ଥିଲା ଗାଁ ଗହଳି ଅଞ୍ଚଳରେ ବି, ଏବେ ବି ଏଇଟା ଗୋଟେ ଇଏ ଭିତରେ ରୁରାଲ ଇଏରେ ବେସ୍ ଭିତରେ ହିଁ ଆମେ ପ୍ରାୟତଃ କରୁ। ଆଗାମୀ ଇଏରେ ବି ଆମର ଅଛି ଯେ ପ୍ରତ୍ୟେକ ମାସ ପ୍ରତ୍ୟେକ ପଞ୍ଚାୟତ ଗୁଡ଼ିକୁ ବୁଲି ବୁଲି ଆମେ ରକ୍ତ ସଂଗ୍ରହର କ୍ୟାମ୍ପ ଗୁଡ଼ିକ ଆରେଞ୍ଜ କରିବୁ। ଏଇ ବର୍ଷଠାରୁ ସେଇଟା ବି ଆରମ୍ଭ କରିବାର ଅଛି। ମୁଁ ସାଇ ଭାଇର ତନ୍ମୟ ଚାଟାର୍ଜୀ। ଏହା ଆମର ସାଇ ଭାଇ ଅନୁଷ୍ଠାନ ତରଫରୁ ତୃତୀୟ ରକ୍ତଦାନ ଶିବିର। ଆମର କର୍ତ୍ତବ୍ୟ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଏ ତାର ଗୋଟେ ସଂକଳ୍ପ ସପ୍ତାହ ଆମେ କରୁ, ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ। ସେଇ ଜୟନ୍ତୀ ମଧ୍ୟରେ ଆମେ ଗୋଟେ ଦିନ ରବିବାର ଦେଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଆଉ ଆମେ ରଖିଛୁ ସେଇ 75-100 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିବାର ଟାର୍ଗେଟ୍ ରଖିଛୁ। ଆମେ ବ୍ୟବସ୍ଥା ଦେଖିକି ଅବସ୍ଥା ଦେଖିକି ବ୍ୟବସ୍ଥା କରୁ। ଯଦି ଯେତିକି ଆମକୁ ୟୁନିଟ୍ ଆମକୁ ବ୍ଲଡ଼ ବ୍ୟାଙ୍କ କୁହେ ଯେ ଏତିକି ୟୁନିଟ୍ ଆମକୁ ଆବଶ୍ୟକତା ଅଛି ଆଗାମୀ ଦିନରେ, ସେତିକି ୟୁନିଟ୍ ଆମେ ଯୋଗାଡ଼ କରୁ। ଯଦି ବି ଆହୁରି ଏକ୍ସେସ୍ ବ୍ଲଡ଼ ଆମ ପାଖକୁ ଆଭେଲେବୁଲ୍ ଆସେ ତାକୁ ଆମେ ରଖିଦେଉ, ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେତେବେଳେ ଦରକାର ସମୟରେ ସେ ଆମେ ବ୍ଲଡ଼ ଗୁଡ଼ାକୁ ୟୁଜ୍ କରିବା ପାଇଁ ବ୍ୟବସ୍ଥା କରିଥାଉ। ଆମର ସାଇ ଭାଇର ବ୍ଲଡ଼ ରଖିବା ପାଇଁ, ଦେଖନ୍ତୁ ବ୍ଲଡ଼ ରଖିବା ପାଇଁ ବ୍ଲଡ଼ ବ୍ୟାଙ୍କ ହିଁ ବ୍ୟବସ୍ଥା କରାଏ ଆମେ, କିନ୍ତୁ ଯେତିକି ମନେକର ଏଇଠି ବ୍ଲଡ଼ ଦେଲା ପରେ ମନେକର ଆଉ କିଛି ଆବଶ୍ୟକତା ବ୍ଲଡ଼ ପାଇଁ ଲୋକ ଆଶାୟୀ ଅଛନ୍ତି, ତାଙ୍କ ନମ୍ବର ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିଛୁ। ସେଇ ଅନୁସାରେ ଆମର ଯେତେବେଳେ ଯେଉଁଠି ଆମକୁ ରିକ୍ୱାରମେଣ୍ଟ ଆସେ, ଆମକୁ ପ୍ରତିଦିନ କହିବାକୁ ଗଲେ ରିକ୍ୱାରମେଣ୍ଟ 2-3 ୟୁନିଟ୍ର ବ୍ଲଡ଼ର ରିକ୍ୱାରମେଣ୍ଟ ଆସେ, ଆମେ ସେହି ସମୟରେ ବ୍ଲଡ଼ ବ୍ୟାଙ୍କରେ ଯାଇକି ଆମେ ବ୍ଲଡ଼ ଦେଇଥାଉ।